ଆମେ ଯଦି ନୀତିଗତ ଭାବରେ ନିଷ୍ପତ୍ତି ହେବ ଆମେ ଆନ୍ଦୋଳନକୁ ଯିବୁ ନାହିଁ, ଆମେ ଖୋଲା ରଖିବୁ। କାରଣ ଆମେ ପୂଜାବେଳେ ବି ଦୁର୍ଗା ପୂଜା ସମୟରେ ଅଲ୍ ଓଡ଼ିଶାର ସମ୍ପାଦକ ଯେଭଳି ଭାବରେ ରାତି 7 ବେଳେ ଡିକ୍ଲାର କଲେ ଯେ କାଲି ବନ୍ଦ, ଏବଂ ଯେଉଁ ଲକ୍ଷ ଲକ୍ଷ ଲୋକ ହଇରାଣ ହରକତ ହେଲେ ତା ବିରୁଦ୍ଧରେ ଆମ ସଂଘ ଥିଲା, ଏବଂ ଆମେ ବସ୍ ଚଳେଇଥିଲୁ ବାଲେଶ୍ୱର ଜିଲ୍ଲା ତଥା ଭୁବନେଶ୍ୱର କଟକକୁ ମଧ୍ୟ ଆମେ ବସ୍ ସର୍ଭିସ୍ ଯୋଗାଇଥିଲୁ। ଏଇଟା ଯଦି ଠିକ୍ ଭାବରେ ନିଷ୍ପତ୍ତି ନିଆଗଲା ତାହେଲେ ଆମର ଅସୁବିଧା ନାହିଁ। ମୁଁ ଭାବୁଛି ଲକ୍ଷ୍ମୀ ବସ୍ ଚଳାଚଳ ନିଶ୍ଚିତ ଭାବରେ ଆମେ ସ୍ୱାଗତ କରୁଛୁ, କିନ୍ତୁ ବସ୍ଟି ପଞ୍ଚାୟତରୁ ବ୍ଲକ ଲେବୁଲରେ ଚାଲିବା ଉଚିତ, ତାଦ୍ୱାରା ସାଧାରଣ ଗରିବ ଲୋକ ଉପକୃତ ହେବେ। ତେବେ ଭୁବନେଶ୍ୱର ଖାରବେଳ ଭବନରୁ ଆମ ପ୍ରତିନିଧି ସଦାଶୋକ ଯୋଡ଼ି ହେଉଛନ୍ତି ଦିବ୍ୟଜ୍ୟୋତି ମହାନ୍ତି। ଦିବ୍ୟ, ଗୋଟିଏ ପଟେ ଆଲୋଚନା ଚାଲିଛି ବା ମିଟିଂ ଚାଲିଛି ଆମେ କହିପାରିବା ବା ବୈଠକ ଚାଲିଛି, ଅନ୍ୟପଟେ ଯଦି ଦେଖିବେ ବର୍ତ୍ତମାନ ଯେଉଁ ଖବରଟି ରହିଛି, ବର୍ତ୍ତମାନ ଘରୋଇ ବସ୍ ମାଲିକ ସଂଘ ମଧ୍ୟରେ ତୁ ମେମେ ବା ଗୋଟେ ଫାଳ ସୃଷ୍ଟି ହୋଇଥିବାର କୁହାଯାଉଛି ଯେ ସରକାରୀ ଯେଉଁ ସରକାରଙ୍କ ଯେଉଁ ଲକ୍ଷ୍ମୀ ବସ୍ ରହିଛି ତାକୁ କେଉଁଠି ନା କେଉଁଠି ବାଲେଶ୍ୱର ଘରୋଇ ବସ୍ ମାଲିକ ସଂଘ ଏହାକୁ ସମର୍ଥନ କରୁଛନ୍ତି, ତ କ'ଣ ଆଶା କରାଯାଇପାରେ, କ'ଣ ନିଷ୍କର୍ଷ ବାହାରିବ? ଦେଖନ୍ତୁ, ନିଶ୍ଚିତ ଭାବରେ ବୈଠକ ଭିତରେ ବଡ଼ ଖବର ଆସି ପହଞ୍ଚିଲା ଯେତେବେଳେ ବାଲେଶ୍ୱର ଜିଲ୍ଲାର ଘରୋଇ ବସ୍ ମାଲିକ ସଂଘ ବୈଠକରୁ ଉଠି ଚାଲି ଆସିଥିଲେ। ତାଙ୍କୁ ବିରୋଧ କରାଗଲା, ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ବାଲେଶ୍ୱରର ଘରୋଇ ବସ୍ ମାଲିକ ସଂଘକୁ ବୈଠକର ଉପସ୍ଥିତି ରହିବା ପାଇଁ ବିରୋଧ କଲେ, ସେଠୁ ସେ ଉଠି ଚାଲି ଆସିଲେ ଏବଂ ଗଣମାଧ୍ୟମକୁ ଯେଉଁ ସୂଚନା ଦେଲେ ସେଥିରୁ ସିଧାସଳଖ ସେ ସରକାରଙ୍କୁ ସମର୍ଥନ ଜଣାଇଲେ, ଲକ୍ଷ୍ମୀ ବସ୍ ଯୋଜନାକୁ ସମର୍ଥନ କଲେ ଏବଂ ଏଇ ଯେଉଁ ଯୋଜନା ଲୋକଙ୍କ ପାଇଁ ବୋଲି ବହୁତ ଭଲ ବୋଲି ସେ ସିଧାସଳଖ କହିଲେ, ଏବଂ ଯେଉଁ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ନିଷ୍ପତ୍ତିକୁ ବିରୋଧ କଲେ। ଏଥିରୁ ସ୍ପଷ୍ଟ ଯେ ସରକାର ଯେଉଁ କଥା ଚାହୁଁଥିଲେ ତାହା ବର୍ତ୍ତମାନ ପ୍ରତିଫଳିତ ହୋଇଛି, ଘରୋଇ ବସ୍ ମାଲିକ ସଂଘ ବର୍ତ୍ତମାନ ଦୁଇଫାଳ ହୋଇଯାଇଛି। ବର୍ତ୍ତମାନ ଗୋଟିଏ ସଂଘ ଚାହୁଁଛି ଯେ ଲକ୍ଷ୍ମୀ ବସ୍ ଯୋଜନା ଯଦି ଚାଲୁଛି ତାହେଲେ ଯେଉଁମାନେ କର୍ମଚାରୀମାନେ ଅଛନ୍ତି, ଯେଉଁମାନେ ଘରୋଇ ବସ୍ ମାଲିକ ସଂଘଙ୍କର ଯେଉଁ ବସ୍ ଗୁଡ଼ିକ ରହିଛି ସେଗୁଡ଼ିକ ଅକାମୀ ହୋଇଯିବ, ଘରୋଇ ବସ୍ ମାଲିକ ସଂଘର କର୍ମଚାରୀମାନେ ତାଙ୍କର ରୋଜଗାର ହରାଇବେ, କିନ୍ତୁ ଅନ୍ୟପଟେ ବାଲେଶ୍ୱର ଘରୋଇ ବସ୍ ମାଲିକ ସଂଘ ସେମାନେ ସିଧାସଳଖ ସମର୍ଥନ କରିବା ଆରମ୍ଭ କରିଛନ୍ତି ଏବଂ ସଂଘର ନିଷ୍ପତ୍ତିକୁ ବିରୋଧ କରିବା ଆରମ୍ଭ କରିଛନ୍ତି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ଘରୋଇ ବସ୍ ମାଲିକ ସଂଘ ବର୍ତ୍ତମାନ ଦୁଇଫାଳ ହୋଇଯାଇଛି। ସରକାର ଯେଉଁ ବାରମ୍ବାର ବୈଠକ ଡାକିକରି ଯେଉଁ କଥା ଚାହୁଁଥିଲେ ଯେ କିଛି ନିଷ୍କର୍ଷ ବାହାରୁ, ଏବଂ ସେ ନିଷ୍କର୍ଷ ଆଜି ଏଇଭଳି କିଛି ବାହାରିଛି ଯେ ଘରୋଇ ବସ୍ ମାଲିକ ସଂଘ ଭିତରେ ଫାଟ ସୃଷ୍ଟି ହୋଇଛି, ଘରୋଇ ବସ୍ ମାଲିକ ସଂଘ ବର୍ତ୍ତମାନ ଦୁଇଫାଳ, ଗୋଟିଏ ସଂଘର ନିଷ୍ପତ୍ତିକୁ ଆଉ ଗୋଟିଏ ସଂଘ ବିରୋଧ କରୁଛି, ଗୋଟିଏ ସଂଘ ଅନ୍ୟ ଏକ ସଂଘର ଉପସ୍ଥିତିକୁ ବିରୋଧ କରୁଛି। ଏଭଳି ସ୍ଥିତିରେ ସଂଘ କେତେ ଦୂର ତା'ର ଯେଉଁ ନିଷ୍ପତ୍ତି ଯେଉଁ ଦାବିକୁ କାଏମ ରଖିପାରୁଛି ଏବଂ ସରକାର ତାକୁ ଗ୍ରହଣ କରୁଛନ୍ତି ନାହିଁ, ବୈଠକ ଯେତେବେଳେ ଶେଷ ହେବ ସେସବୁ ଜଣାପଡ଼ିବ। ବୈଠକ ପାଖାପାଖି ଘଣ୍ଟେ ଧରି ବର୍ତ୍ତମାନ ଚାଲିଛି ଏବଂ ତାପରେ ବୈଠକ ଯେତେବେଳେ ସରିବ ସେହି ସମୟରେ ବୈଠକରୁ କ'ଣ ନିଷ୍କର୍ଷ ବାହାରୁଛି, ବିଶେଷ କରି ଯେଉଁ ବସ୍ ମାଲିକ ସଂଘର ଯେଉଁ ଦାବି ରହିଛି ଯେ ଯେଉଁ ବ୍ଲକ ହେଡ଼କ୍ୱାର୍ଟର ପର୍ଯ୍ୟନ୍ତ ହିଁ କେବଳ ଲକ୍ଷ୍ମୀ ଯୋଜନା ଚାଲିବ, ବ୍ଲକ ହେଡ଼କ୍ୱାର୍ଟରରୁ ଯେଉଁ ଜିଲ୍ଲା ହେଡ଼କ୍ୱାର୍ଟର ପର୍ଯ୍ୟନ୍ତ ଯେଉଁ ଲକ୍ଷ୍ମୀ ବସ୍ ଯୋଜନାର ଚଳାଚଳକୁ ସେମାନେ ବିରୋଧ କରି ଆସୁଛନ୍ତି ଏବଂ ଏହାର ଅଲ୍ଟରନେଟିଭ କିଛି ପନ୍ଥା ଯେଉଁ ବାହାର କରିବା ପାଇଁ ସେମାନେ ସରକାରଙ୍କ ପାଇଁ ଦାବି କରିଥିଲେ ଏବଂ ଯାହାକୁ ନେଇକରି ମଧ୍ୟ ଗତ ଶୁକ୍ରବାର ସେମାନେ ବସ୍ ବନ୍ଦ କରିଥିଲେ, ଏବଂ ଯାହାପରେ ସରକାର ଏବଂ ଘରୋଇ ବସ୍ ମାଲିକ ସଂଘ ଆଲୋଚନା ପରେ ଶନିବାର ଦିନ ବସ୍ ଚଳାଚଳ ସ୍ୱାଭାବିକ ହୋଇଥିଲା। କିନ୍ତୁ ଯେଉଁ ବସ୍ ମାଲିକ ସଂଘ ସେତେବେଳେ ଦାବି କରିଥିଲେ ଯେ ପର୍ଯ୍ୟନ୍ତ ଯାଏ ଲିଖିତ ଆକାରରେ ପ୍ରସ୍ତୁତି ନ ମିଳିଛି ସେ ପର୍ଯ୍ୟନ୍ତ ଯାଏ ଆନ୍ଦୋଳନକୁ ସ୍ଥଗିତ ରଖାଯିବ, କିନ୍ତୁ ଆନ୍ଦୋଳନ ପ୍ରତ୍ୟାହାର ହେବ ନାହିଁ। ବର୍ତ୍ତମାନ ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ଆନ୍ଦୋଳନ ସ୍ଥଗିତ ରହିଛି, ଯଦି ଆଜି କୌଣସି ନିଷ୍କର୍ଷ ନ ବାହାରେ ତ କ'ଣ ଆଗାମୀ ଯେଉଁ ନିଷ୍ପତ୍ତି ନେଉଛି ଘରୋଇ ବସ୍ ମାଲିକ ସଂଘ, ଏବଂ ଯେହେତୁ ବର୍ତ୍ତମାନ ସଂଘ ଦୁଇଫାଳ ହୋଇଯାଇଛି, ସଂଘ ଭିତରେ ଆଉ ଏକତା ନାହିଁ, ତ ବର୍ତ୍ତମାନ ସଂଘ ବର୍ତ୍ତମାନ କ'ଣ କରିବ, କିଭଳି ସମସ୍ତେ ଏକଜୁଟ ହେବେ, ଏବଂ ସରକାର ଯେଉଁଭଳି ଭାବରେ ଫାଟ ସୃଷ୍ଟି କରିସାରିଲେଣି ତ ବର୍ତ୍ତମାନ ସଂଘ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ଯେ କିଭଳି ସମସ୍ତେ ଏକାଠି ହେବେ ଏବଂ ଏ ଯେଉଁ ଲକ୍ଷ୍ମୀ ଯୋଜନାର ଯେଉଁ ଯେଉଁ ଦାବି ତାଙ୍କର ରହିଛି ତାଙ୍କ ଦାବିରେ ସେମାନେ କାଏମ ରହିବେ। ନିବେଦିତା, ନିଶ୍ଚିତ ଭାବରେ ଦିବ୍ୟ, ଗୋଟିଏ ପଟେ ରାଜ୍ୟ ସରକାରଙ୍କ ସହିତ ଘରୋଇ ବସ୍ ମାଲିକ ସଂଘର ଆଲୋଚନା ଚାଲିଛି ଏବଂ ଅନ୍ୟପଟେ ଏ ଖବର ଆସୁଛି ଯେ ସଂଘ ବର୍ତ୍ତମାନ ଦୁଇଫାଳ, ୟାରି ମଧ୍ୟରେ କ'ଣ ଏଥିରେ ନିଷ୍କର୍ଷ ବାହାରୁଛି, କ'ଣ ସମାଧାନର ବାଟ ବାହାରୁଛି? ଘରୋଇ ବସ୍ ମାଲିକ ସଂଘ ନିଜର ଦାବିରେ କେତେ ଦୂର କାଏମ ରହୁଛି ଏହା ଉପରେ ମଧ୍ୟ ନଜର ରହିବ, ଆପଣ ମଧ୍ୟ ନଜର ରଖିଥାନ୍ତୁ ଦିବ୍ୟ ବୈଠକ ଉପରେ। ଧନ୍ୟବାଦ ଦିବ୍ୟଜ୍ୟୋତି ମହାନ୍ତି, ଭୁବନେଶ୍ୱର ପ୍ରତିନିଧି ଆମ ସହିତ ଯୋଡ଼ିଥିଲେ, ସଦାଶୋକ ଲାଇଭ ଅଧିକ ସୂଚନା ଦେଉଥିଲେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।